ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସାହୁ। ଆଜିର ଓଡ଼ିଶା ବନ୍ଦ ଡାକରାକୁ ନେଇ ମୋର ନିଜସ୍ୱ ମତ ଯେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇ କଂଗ୍ରେସ ଦଳ, ବାମପନ୍ଥୀ ଦଳ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆମେ ଓଡ଼ିଶା ବନ୍ଦ ଡାକରା ଦେଇ 4.5 କୋଟି ଲୋକଙ୍କୁ ହଇରାଣ କରି ସୌମ୍ୟାଶ୍ରୀ ବିଶି ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରୁଛୁ। ନିଜକୁ ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଆମେ ସୌମ୍ୟାଶ୍ରୀ ଭଉଣୀ ପାଇଁ ନିଜକୁ କେତେ ସମର୍ପିତ ଅଛୁ ଆଉ ନ୍ୟାୟ ଦେବା ପାଇଁ କେତେ ଲଢ଼େଇ କରୁଛୁ। ଦେଖନ୍ତୁ, ଆପଣ ଯଦି ପ୍ରକୃତରେ ଓଡ଼ିଶାର ଝିଅ, ଆମ ଭଉଣୀ ପାଇଁ ଆପଣ ଲଢ଼େଇ କରିବାକୁ ଚାହାନ୍ତି, ତାହେଲେ 4.5 କୋଟି ଓଡ଼ିଆଙ୍କୁ ହଇରାଣ କରି ଲାଭ ବା କ'ଣ ପାଉଛନ୍ତି? ଆପଣ ଯଦି ଲଢ଼େଇ କରନ୍ତୁ ସୌମ୍ୟାଶ୍ରୀ ଭଉଣୀ ପାଇଁ, ସେ କେମିତି ନ୍ୟାୟ ଦେବ, ତାହେଲେ ଆପଣ ରାଗ ତ ବିଜେପି ଉପରେ ନା, 4.5 କୋଟି ଓଡ଼ିଆଙ୍କ ଉପରେ ନୁହଁ ନା। ମୋତେ ଗୋଟେ କଥା କୁହନ୍ତୁ, ରାଗ ଓଡ଼ିଶା ସରକାର, ବିଜେପି ଉପରେ ନା ରାଗ ଓଡ଼ିଆ 4.5 କୋଟି ଓଡ଼ିଆଙ୍କ ଉପରେ ଆପଣଙ୍କର? ବିଜେପି ମାନେ କଂଗ୍ରେସ ଆଉ ବାମପନ୍ଥୀ ଦଳକୁ କହୁଛି ଯେ ଆପଣଙ୍କ ରାଗଟା କାହା ଉପରେ? ବିଜେପି ସରକାର ଉପରେ, ପ୍ରଶାସନ ଉପରେ। ତ ବିଜେପି ସରକାର ଯଦି ଭୁଲ କରିଛି, ଯେ ବିଜେପି ସରକାର ଯଦି ନ୍ୟାୟ ଦେଇପାରିଲାନି ଟାଇମ୍ରେ, ତାହେଲେ ତାଙ୍କ 78 ଏମ୍ଏଲ୍ଏଙ୍କ ଆଗରେ ଆପଣ ଧାରଣା ଦିଅନ୍ତୁ ନା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଆଗରେ ଧାରଣା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୁରଜଙ୍କ ଆଗରେ ଧାରଣା ଦିଅନ୍ତୁ, ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ଆଗରେ ଧାରଣା ଦିଅନ୍ତୁ। ସେମାନେ କାହିଁକି ଏତେ ପ୍ରେସ୍ ମିଡ଼ିଆ କଲା ପରେ ବି, ତାଙ୍କୁ ଟ୍ୱିଟ୍ କଲା ପରେ ବି, ପ୍ରଶାସନ ଜାଣିଲା ପରେ ବି ତାଙ୍କ ଉପରେ କାହିଁ ଆକ୍ସନ୍ ହେଲାନି? ସେମାନଙ୍କ ଘର ଆଗରେ ଧାରଣା ଦିଅନ୍ତୁ, ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ଆମେ ଆପଣଙ୍କୁ ଏ ଘରୁ ଛାଡ଼ିବୁନି, ଆପଣ ପ୍ରଶାସନ କ'ଣ କରୁଛି କରୁ। କିନ୍ତୁ ଆପଣ ନ୍ୟାୟ ପାଇଁ ଲଢ଼ୁଛନ୍ତି, କିନ୍ତୁ ଏପଟେ ଆପଣ 4.5 କୋଟି ଓଡ଼ିଆଙ୍କୁ ହଇରାଣ କରୁଛନ୍ତି। 4.5 କୋଟି ହଇରାଣ ହେଇକରି କ'ଣ ନ୍ୟାୟ ମାଗିବା ପାଇଁ ଚାହିଁବେ? ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ କଂଗ୍ରେସ ସଦାବେଳେ ପଜିଟିଭ୍, ଯେଉଁମାନେ ରାଜନୈତିକ ଦଳ ବି ଅଛନ୍ତି, ସେ ବିଜେଡ଼ି ହେଉ ନା କଂଗ୍ରେସ ହେଉ ନା ଅନ୍ୟ ରାଜନୈତିକ ଦଳ ହଉ ବି ହେଉନା କାହିଁକି, ଆପଣ ସଦାବେଳେ ପଜିଟିଭ୍ ରାଜନୀତି ନ କରି ନେଗେଟିଭ୍ ରାଜନୀତି ଆଡ଼ୁ ସଦାବେଳେ ଯାଉଛନ୍ତି। ଏଥିରେ ଲାଭ ହେଉଛି କ'ଣ ନା ଆପଣଙ୍କ ତ ରାଜନୀତି ଆମେ ଅଛୁ, ଆକ୍ଟିଭ୍ ଅଛୁ, ଯେ ଆମେ ପ୍ରମାଣ କରୁଛୁ, ଆମେ ଗୋଟେ ବିରୋଧୀ ଦଳ ହିସାବରେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଛୁ ବୋଲି ଆପଣ ପ୍ରମାଣ ଦେଇକରି ଆପଣ ଓଡ଼ିଶାବାସୀଙ୍କ ଆଗରେ ନିଜକୁ ପ୍ରମାଣ କରୁଛନ୍ତି ବୋଲି, ଆପଣ ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ଲଢ଼େଇ କରୁଛନ୍ତି ବୋଲି ପ୍ରମାଣ କରୁଛନ୍ତି, ଏଇଆ ତ। କିନ୍ତୁ ଏଥିରେ ଆପଣ ମୋତେ ଲାଗୁଛି ଯେ ଏଇଟା ଆପଣ ଠିକ୍ କରୁନାହାନ୍ତି। ଆପଣ ଯଦି 4.5 କୋଟି ଲୋକଙ୍କର ହକ୍ ପାଇଁ, ନ୍ୟାୟ ପାଇଁ ଯେ ଗୋଟେ ବ୍ୟବସ୍ଥା ହେଉ, ଯେ ପରିବର୍ତ୍ତନ ଆସୁ ବୋଲି ଆପଣ ଲଢ଼ୁଛନ୍ତି, ତାହେଲେ ପଜିଟିଭ୍ ରାଜନୀତି କରନ୍ତୁ। ଓଡ଼ିଶା ବନ୍ଦ କରି 4.5 କୋଟି ଲୋକଙ୍କୁ ହଇରାଣ କରି ଆପଣ ଯଦି ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଏଇଟା କାହିଁ ମୋତେ ଠିକ୍ ଲାଗୁନି। ବାକି ହେଲା, ଏଥିରେ ହଇରାଣ ହେଉଛି କି? ହଇରାଣ ହେଉଛନ୍ତି 4.5 ଓଡ଼ିଆଙ୍କ ଭିତରେ ଥିବା ଗରିବ, ଖଟିକିଆ, ଦିନ ମଜୁରିଆ ଗଡ଼, ଯେଉଁମାନଙ୍କ ଡେଲି କାମ ନ କଲେ ପଇସା ମିଳେ ନାହିଁ। ଆପଣ ବନ୍ଦ କରିଦେଲେ, ସେମାନଙ୍କର ରୋଜଗାର ବନ୍ଦ ହେଇଗଲା। ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ଯେଉଁମାନେ ଅଫିସକୁ ଯାଉଛନ୍ତି, ତାଙ୍କୁ ତ ଗୋଟେ ଦିନ ଦରମା କଟିବନି, କଟିବ କି? ଯଦି ତାଙ୍କ ଦରମା ଗୋଟେ ଦିନ କଟିବ, ତାହେଲେ ମୋର ଏ ବିଷୟରେ କିଛି କହିବାର ନାହିଁ, ଠିକ୍ ଅଛି, ଆଉ ସମସ୍ତଙ୍କ ଦରମା ଗୋଟେ ଦିନ ବନ୍ଦ ହେଲା। କିନ୍ତୁ ସେମାନେ ଫୁଲ୍ ଦରମା ପାଇବେ, ଲକ୍ଷ ଲକ୍ଷ ଦରମା ପାଇଲେ ତାଙ୍କ ଦରମା 15 ଦିନ ବନ୍ଦ ହେଇଗଲେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁ ଲୋକ ଦିନ ମଜୁରିଆ, ଦିନେ ନ ରୋଜଗାର ନ କଲେ ତା ଘର ଉପାସ ଶୋଇବେ, ତାଙ୍କ କଥାକୁ ବିଚାର କରୁଛନ୍ତି? ସରକାର ତ ସେଇମାନଙ୍କ ପାଇଁ ନା। ତ ସେଇମାନଙ୍କ ପାଇଁ ଯଦି ସରକାର ତିଆରି ହେଇଛି, ସେମାନେ ଯଦି ଗୋଟେ ଦିନ ରୋଜଗାର ବନ୍ଦ ହେଇଗଲା, ଆଉ କାହା କେଉଁ ଦିନ ପାଇଁ କାମ ରଖି ସେଟା ଯଦି ତାଙ୍କର ବନ୍ଦ ହେଇଗଲା, ତାହେଲେ କେତେ କ୍ଷତି ସହୁଛନ୍ତି ବୁଝିପାରୁଛନ୍ତି ତ? ତେଣୁ ଆଶା କରୁଛି ସଚେତନ ନାଗରିକମାନେ 78 ଏମ୍ଏଲ୍ଏକୁ ହଇରାଣ କରନ୍ତୁ, ଏମ୍ଏଲ୍ଏ ସୂର୍ଯ୍ୟବଂଶୀ ସୁରଜକୁ ହଇରାଣ କରନ୍ତୁ, ମନ୍ତ୍ରୀକୁ ହଇରାଣ କରନ୍ତୁ, ମୋହନ ମାଝୀକୁ ହଇରାଣ କରନ୍ତୁ, ପ୍ରତାପ ଷଡ଼ଙ୍ଗୀକୁ ହଇରାଣ କରନ୍ତୁ, କିନ୍ତୁ ସାଧାରଣ 4.5 କୋଟିକୁ ହଇରାଣ କରିବାର ଅଧିକାର ଆପଣମାନଙ୍କର ନାହିଁ। ଆପଣ ଯଦି ଆମେ ବି ସୌମ୍ୟାଶ୍ରୀ ଭଉଣୀଙ୍କୁ ଆମେ ବି ଭାରି ମର୍ମାହତ ହେଇଛୁ ଯେ ଏଇଟା ହେବାର ନଥିଲା, କିନ୍ତୁ ହେଇକି ବି ନ୍ୟାୟ ପାଇନାହିଁ। ଯେପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ଆପଣ ଲେଭେଲରେ ଯେମିତି ରୁହେ, ଆମେ ଆପଣଙ୍କ ସହିତ ଏକମତ। ଆପଣ ଯେଉଁ ମଟୋ ନେଇ ଲଢ଼ୁଛନ୍ତି, ଆମେ ଏକମତ, ଯେ କଂଗ୍ରେସ ହଉ, ବିଜେଡ଼ି ହଉ କିମ୍ବା ବାମପନ୍ଥୀ ଦଳ ହଉ, ଯେ ସୌମ୍ୟାଶ୍ରୀ ଭଉଣୀ ପାଇଁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ସମସ୍ତେ ଲଢ଼ିବା। କିନ୍ତୁ ଆପଣ 4.5 କୋଟି ଓଡ଼ିଆଙ୍କୁ ହଇରାଣ କରିକି, ଗରିବ, ଖଟିକିଆ, ଦିନ ମଜୁରିଆଙ୍କୁ ହଇରାଣ କରିକି ନ୍ୟାୟ ଦେବା, ଏଇଟା ମୋତେ ଠିକ୍ ଲାଗୁନି। ଯଦି ମନ୍ତ୍ରୀ ଭୁଲ କରିଛନ୍ତି, ଯଦି ପ୍ରଶାସନିକ ଅଧିକାରୀ ଭୁଲ କରିଛନ୍ତି, ଲୋକାଲ ପୋଲିସ, ସେଠିକାର ପୋଲିସ ଠିକ୍ ଷ୍ଟେପ୍ ନେଇନି କି ପ୍ରିନ୍ସିପାଲ୍ ଠିକ୍ ନେଇନାହାନ୍ତି, ତାଙ୍କ ଘର ଆଗରେ ଧାରଣା ଦିଅନ୍ତୁ, ତାଙ୍କୁ ହଇରାଣ କରନ୍ତୁ। ସେମାନେ କାହିଁକି ଏସବୁ ଭୁଲ କଲେ? ସେମାନେ ଆରାମରେ ରହିବେ, କିନ୍ତୁ 4.5 କୋଟି ହଇରାଣ କରିବେ। ହଁ, ଆପଣ ଆପଣମାନେ ଲଢ଼ୁଛନ୍ତି ଠିକ୍, ନ୍ୟାୟ ପାଇଁ ଲଢ଼ୁଛନ୍ତି ଠିକ୍, ସେଇଟା ଠିକ୍, କିନ୍ତୁ 4.5 କୋଟି ହଇରାଣକୁ ଯେଉଁ ଆପଣ ବନ୍ଦ କରିକି ଯେଉଁ ହଇରାଣ ହରକତ କରୁଛନ୍ତି, ଏଇଟା ମୋତେ ଠିକ୍ ଲାଗୁନି। ଯଦି ବନ୍ଦ କରିବାର ଅଛି, ସେମାନଙ୍କୁ ବନ୍ଦ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।